ଆମର ରାଜ୍ୟରେ ଟିକାକରଣ ଠିକ୍ ଭାବରେ ଚାଲିଛି। ଗତକାଲି ବି ଆମେ ଯେତିକି ଟାର୍ଗେଟ୍ ଥିଲା ପ୍ରାୟ ସେତିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆହେଇଛି। ଗତକାଲି ଆମର 182 ସେସନ୍ସ ଟିକାକରଣ କେନ୍ଦ୍ର କାର୍ଯ୍ୟକ୍ରମ କରିଥିଲେ ଏବଂ ସେଥିରେ ଆମର ଟାର୍ଗେଟ୍ ଥିଲା 16,261, କିନ୍ତୁ ଆମର 14,291 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟିକାଦାନ କଲୁ, ଯେଉଁଟାକି ଆମର 88% ଏଚିଭମେଣ୍ଟ। ଯେହେତୁ ପୂର୍ବ ଦିନ ଅଧିକା ସ୍ୱାସ୍ଥ୍ୟକର୍ମୀ ଟିକା ନେଇସାରିଥିଲେ ତ ସେଥିପାଇଁ ବୋଧେ ଟିକେ କମିଯାଇଛି।